ଡାକ୍ତର ବାବୁଙ୍କ ଘର ପାଖରେ ପହଞ୍ଚି ଗଲେଣି ତୁ ମାମୁଁ ଘର ଆଡକୁ ଗଲା, ମୁଁ ଡାକ୍ତର ବାବୁଙ୍କୁ ଡାକୁ। ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଡାକ୍ତର ବାବୁ, ତମେ ଡାକ୍ତର ବାବୁ, ଇଏ ଅସ୍ତ୍ରବକ୍ର ଋଷି ରକମ ଛୋଟ ଛୋଟ ଗାଇଲାଣି, ଇଏ କ'ଣ ଭଲ କ'ଣ ହେଇଛି? ଡାକ୍ତର ମୋର କିଛି ହେଇନି, କ'ଣ ହେଇଛି? ଡାକ୍ତର ଦେଖ ଦେଖ କ'ଣ ହେଇଛି ତାର, ଦେଖ ସେ କଥା କ'ଣ କୁହନ୍ତୁ, ମୁଁ ସେ କ'ଣ ହେଇଛି ମୁଁ କହିଦେଉଛି, ଶୁଣନ୍ତୁ। ସେ କ'ଣ, ମୋର ଗୋଟେ ଦୋଳ ଗାଈ ଅଛି, କାଳି ଗାଈଟିଏ, ସେ ସକାଳ ସଞ୍ଜେ ଚବିଶ ଚବିଶ ଅଡ଼ଚାଳିଶ ଲିଟର କ୍ଷୀର ଦେଉଛି। ଅଡ଼ଚାଳିଶ? ତାର ଯେତେ ଦହି ଦୁଧ ଛେଲା ଘିଅ ଯାହା ସବୁ ବାହାରୁଛି ଠୋପେ ବିକେ ନାହିଁ, ସବୁ ମୋ ଝିଅ ତାକୁ ଚଳୁ କରିଦିଏ। ସେ ଆଜି ଗାଈ ଦୁଇଲା ବେଳେ ଦଶ ବାର ଲିଟର କଚା କ୍ଷୀର ପିଇଦେଲା। ମୁଁ ଭାବୁଛି ସେଇ କ୍ଷୀର ଗୁଡାକ ପେଟ ଭିତରେ ଜୀବନର ପାଇଯାଇଛି, ମୁଣ୍ଡ ବାଡ଼ଉଛନ୍ତି ତା ଭିତରେ। ସାଙ୍ଘାତିକ ରୋଗ, ହଁ କ'ଣ କରିବା? ତମେ ଗୋଟେ କାମ କର, ହଁ ମୁଁ ପ୍ରେସ୍କ୍ରିପ୍ସନ୍ ଲେଖିଦେଉଛି। ଦିଅ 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 ଡାକ୍ତର ବାବୁ, ଦିଅ ଦିଅ, ମୋର ଗୋଟିଏ ବୋଲି ଦିଅ, ମୋର ଆଗକୁ ନାଇକି ପଛକୁ ନାଇ, ହଁ କେଉଁଠି ମିଳିବ ଖାଲି କହିଦିଅ, କେଉଁଠି ମିଳିବ ମୋତେ ଖାଲି ଟିକେ କହିଦିଅ। ମୋତେ ଏଇଠୁ ସାତ କିଲୋମିଟର ଯିବ, ସାତ କିଲୋମିଟର, ହଁ ଗୋଟେ ଛକ ପଡ଼ିବ, ହଁ ସେଇଠୁ ବାଁକୁ ଶହେ ମିଟର ଯିବ, ହଁ ସେଠି ବି ମିଳିବ। ଆଉ କେଉଁଠି ମିଳିବ? ଲେଫ୍ଟ ସାଇଡ୍ ପଚାଶ ମିଟର ଗଲାବେଳେ ଗୋଟା ମେଡିସିନ ଷ୍ଟୋର ଅଛି, ତା ନାଁ ହେଉଛି ଡାକ ବଙ୍ଗଳା। ଆଚ୍ଛା ଆଚ୍ଛା, ମୋ ନାଁ କହିବ, ଇଞ୍ଜେକ୍ସନଟା ନେଇ ଆସିବ। ପାଖରେ କେଉଁଠି ମିଳିବ? ସାତ କିଲୋମିଟର ମୋ ଝିଅ ସମ୍ଭାଳି ପାରିଗଲା। ଇଏ ହାଇଡ୍ରୋଜ ଇଞ୍ଜେକ୍ସନ ଏଠି କେଉଁଠି ମିଳେ ନାହିଁ, ସେଇଠି ମିଳିବ, ଡାକ ବଙ୍ଗଳା ମେଡିସିନ। ମୁଁ ଅଟୋରେ ପଳଉଛି, ଡାକ୍ତର ମୋ ଝିଅ ତମକୁ ବଞ୍ଚାଇବ ନା ମାରିବ ତମେ। ସତରେ ତମ ପୁରୁଷ ଜାତିଟା ଭାରି ସିଏ, ମହୁମା ଫୁଲରେ ବସିବ, ମହୁ ଚାଖି ସାରିବା ପରେ ମହୁମାଛିର ମାର୍କା ଦେଇ ପୁରା ଚମ୍ପଟ। ଆଲୋ, ମୁଁ କ'ଣ କରିବି? ତୋ ବାପା ତ ଗଡ୍ରେଜ ତାଲା ପକେଇଛି, ମୋତେ ସିନା ସୁଯୋଗ ଦେଲେ ମୁଁ ତାଲା ଖୋଲିବି। ତମେ ଭାରି ଠକ। ଆଉ ଇଏ କ'ଣ, ଇଏ ଡାକ୍ତର କ'ଣ ଖୋଲି ଖାଲି ପକେଇଲାଣି? ଡାକ୍ତର ସାଥିକି ଆସିକି ଏଠି ମୋତେ ଲାଭ ଦଉଛୁ? ଭାଇ ହାତ କାଢ଼, ହାତ କାଢ଼, ଶଳା ତୁ ନିଶ ଲଗେଇ କେଶି ଲଗେଇ ଡାକ୍ତର ସାଥିକି ଆସିଲେ ଭାଇ, ଇଏ କ'ଣ ଏଠି, ଏଠି କ'ଣ କରୁଥିଲୁ ଭାଇ, ଏଠି କ'ଣ କରୁଥିଲୁ? ଝିଅର ରୋଗ ଦେଖୁଥିଲି। ରୋଗ ଦେଖୁଥିଲୁ? ହଁ। ତୁ ଦେଖୁଥିଲୁ? ତୁ କ'ଣ ଡାକ୍ତର? ମୁଁ କରିଥିଲି, ମୁଁ ଦେଖିବିନି, ଆଉ କିଏ ଦେଖିବ? ତୁ ରୋଗ କରିଥିଲୁ? ରୋଗ ମୁଁ କରିଥିଲି। ଏମିତି କ'ଣ କହୁଛି ଭାଇ? କ'ଣ ବାପା, ତମେ କିଛି ବୁଝିପାରୁନ? କ'ଣ ବୁଝିବି ମୁଁ,
ତମେ ଅଜା ହେବାକୁ ଯାଉଛ ପରା? ମୁଁ ଅଜା ହେବାକୁ ଯାଉଛି? ତୋର ବାହାଘର କଲେ ମୁଁ ହେଇଯାଇଛି ବାପା ଭୁଲ, ମୁଁ ଏବେ ମା ହେବାକୁ ଯାଉଛି। କରୁଛି ଗୁହାରି ହେ ବାପା ମରି ଦିଅ ତମେ ଆମ ହାତ ଛନ୍ଦି ଡେରି କଲେ ନାଗରା ବାଜିବ ଡେରି କଲେ ନିନ୍ଦା ନାଗରା ବାଜିବ ମରିଯିବ ତମେ କାନ୍ଦି କାନ୍ଦି। ଆମକୁ କ୍ଷମା କରିଦିଅ ବାପା, ଆମ ହାତ ଯୋଡ଼ି ଦିଅ। ତମେ କିଛି ବୁଝିପାରୁନାହିଁ କଣ? ତୁ ଦେଖା।